କ'ଣ ଆପଣମାନେ ବି ମାଛରେ କେବେ ସାରୁ ପକାଇ ରୋଷେଇ କରି ଖାଇଛନ୍ତି? ତ ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି, ତ ମୋତେ ଭଲ ଲାଗିଲା। ତ କେବେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି। ତ ପ୍ରଥମେ ମୁଁ ମାଛକୁ ଭାଜିଦେଲି ତେଲରେ। ତା ପୂର୍ବରୁ କିନ୍ତୁ ଆଳୁ ଭାଜି ଦେଇଥିଲି, କାହିଁକି ନା ଆଳୁ ପକାଇ ଖାଇବାର ଇଚ୍ଛା ଥିଲା। କିନ୍ତୁ ମଝିରେ ଯେତେବେଳେ ଭାବିଲି ଆଳୁ ସବୁବେଳେ ପକାଇ କ'ଣ ଖାଇବି, ଦିନେ ଟ୍ରାଏ କରିବା ସାରୁ ପକାଇ ଖାଇବା ପାଇଁ। ତ ତାପରେ ମୁଁ ସାରୁକୁ ତେଲରେ କାଟିକି ଭାଜିଦେଲି ଭଲସେ। ଟିକେ ଯେମିତି ଲାଲ ଲାଲ ହେଇଗଲା ତାକୁ କାଢ଼ିଦେଲି। ସେଇ ସେମ୍ ତେଲରେ କିଛିଟା କାଟି ରଖିଥିବା ପିଆଜ ଦେଲି। ପିଆଜ ଯେମିତି ଟିକେ ନରମ ହେଇଗଲା, ସେଥିରେ 2ଟା ବିଲାତି ଆଣିଥିଲି, ତ ଗୋଟେ ବିଲାତି ପକାଇଲି, ଆଉ ଗୋଟେ ବିଲାତି ଲାଷ୍ଟକୁ ପକାଇବା। ବିଲାତି ଦେଇଦେଇ ଟିକେ ଘାଣ୍ଟି ଗୁଣ୍ଟା ଦେଲି। ଯେତେବେଳେ ଟିକେ ବିଲାତି ହେଇଗଲା, ତା ଦେହରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଲି ସେଇ ତେଲରେ, କାହିଁକିନା ଟିକେ କଲର୍ ଭଲ ଆସିବ। ତା ଦେହରେ ବାଟି ରଖିଥିବା ଅଦା ରସୁଣ ପେଷ୍ଟ ଦେଲି। ତାପରେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଆଉ ଚିକେନ୍ ମସଲା ଟିକେ ପକାଇ ଭଲସେ କଷିଲି ଟିକେ, କିନ୍ତୁ ମସଲାର ସ୍ମେଲ୍ ପଳେଇଲା। ତାପରେ ସେଇଥିରେ ଭାଜି ରଖିଥିବା ଆଳୁ ଆଉ ସାରୁକୁ ଦେଇକି ଟିକେ କଷିଲି। ଅଳ୍ପ ସମୟ କଷିଲା ପରେ, ଯେହେତୁ ଆଳୁ ସାରୁ ତ ସିଝି ଯାଇଥିଲା ଭାଜିବା ବେଳେ, ତ ଟିକେ କଷିଲା ପରେ ସେଥିରେ ଯେତିକି ହିସାବରେ ପାଣି ଦେଲି ଝୋଳ ରଖିବା ପାଇଁ, ପାଣି ଦେଇକି ସେଥିରେ ଆଉ ଏ ବିଲାତିଟା ବି ପକାଇଦେଲି, କାହିଁକିନା ସେ ବିଲାତି ତ ତେଲରେ ପୁରା ନରମ ହେଇକି ପୁରା ନଥିବ ଆଉ ତା'ର ଅବସ୍ଥା। ଏ ବିଲାତି ଟିକେ ପକାଇଦେଲେ ଖଣ୍ଡ ଖଣ୍ଡ ରହିବ, ଭଲ ଲାଗିବ। ତ ପାଣି ଦେଇଦେଇ ତା ଦେହରେ ପାଣି ଯେତେବେଳେ ଫୁଟିଲା ଝୋଳଟା, ତା ମାଛ ପକାଇଦେଲି। ମାଛ ଦେଇକି ଧନିଆ ପତ୍ର ଦେଇଦେଲି। ହେଇଗଲା ଆମ ରେଡ଼ି ମାଛ ତରକାରୀ, ସାରୁ ମାଛ ତରକାରୀ। ତ ଖାଇବାକୁ ତ ବହୁତ ଭଲ ଲାଗୁଥିଲା। ଆପଣମାନେ କେବେ ଖାଇଛନ୍ତି ନ ଖାଇଛନ୍ତି ମୁଁ ଜାଣିନି, ତ ନିଶ୍ଚୟ ଜଣାଇବେ। କି ଯଦି ବି ନ ଖାଇଥିବେ ତ ଥରେ ଟ୍ରାଏ କରନ୍ତୁ ସାରୁ ସାଙ୍ଗରେ ମାଛ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।